ଆଜି ବର୍ଷା ଦିନ। ବର୍ଷା ଆସିଲେ ଆଲମାରିରୁ ବାହାରିଥାଏ ରେନକୋଟ, କାହିଁକି ନା ଆମେ ବାହାରକୁ ବାହାରିଲେ ରେନକୋଟର ଆବଶ୍ୟକତା ପଡ଼ିଥାଏ। ସାଧାରଣ ଭାବେ ବର୍ଷା ଦିନେ ଯେଉଁମାନେ ଜରୁରୀ କାମରେ ବାହାରକୁ ଯାଆନ୍ତି ତାଙ୍କ ପାଇଁ ଦରକାର ପଡ଼ିଥାଏ ରେନକୋଟ। ତେବେ ଆଜିର ଯୁବପିଢ଼ିଙ୍କ ପସନ୍ଦ ନୁହେଁ ରେନକୋଟ। ଯୁବପିଢ଼ିଙ୍କ ମତରେ ରେନକୋଟ ପିନ୍ଧିଲେ ଷ୍ଟାଇଲ ଲୁଚି ଯାଇଥାଏ, ସେଇଥିପାଇଁ କିଛି ବ୍ୟକ୍ତି ବର୍ଷାରେ ଭିଜି ଭିଜି ଯାଆନ୍ତି କିନ୍ତୁ ରେନକୋଟ ପିନ୍ଧିବାକୁ ପସନ୍ଦ କରିନଥାନ୍ତି। କିଛି ଯୁବପିଢ଼ି ଏପରି ବି କୁହନ୍ତି ଯେ ରେନକୋଟ ପିନ୍ଧିଲେ କୋଇ ମିଲ୍ ଗୟା ଫିଲ୍ମର ଯାଦୁ ଭଳି ଲାଗିଥାଉ। ଆଜି ଆମେ ଆପଣଙ୍କୁ ଏପରି କିଛି ଟିପ୍ସ କହିବୁ, ଏହାକୁ ଧ୍ୟାନରେ ରଖି ଯଦି ଆପଣ ରେନକୋଟ କିଣନ୍ତି ତେବେ ଆପଣଙ୍କ ଷ୍ଟାଇଲ କେବେ ବି ଖରାପ ହେବ ନାହିଁ। ଆସନ୍ତୁ ଜାଣିବା। ପ୍ରଥମତଃ ରେନକୋଟ କିଣିଲା ବେଳେ ଫିଟିଂରେ ଧ୍ୟାନ ଦିଅନ୍ତୁ। ଯେତେବେଳେ ମାର୍କେଟରୁ ରେନକୋଟ କିଣୁଛନ୍ତି ସେତେବେଳେ ଆପଣଙ୍କ ବଡିକୁ ମ୍ୟାଚ୍ କଲା ଭଳି ରେନକୋଟ କିଣନ୍ତୁ। ଅଧିକାଂଶ ବ୍ୟକ୍ତି ଢିଲା ଢିଲା ରେନକୋଟ ପିନ୍ଧିଥାନ୍ତି ଯାହା ଆପଣଙ୍କ ଲୁକ୍କୁ ସମ୍ପୂର୍ଣ୍ଣ ଖରାପ କରିଦେଇଥାଏ। ତେବେ ରେନକୋଟର ଫିଟିଂ ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଅନ୍ତୁ। ଅଧିକ ଲମ୍ବା ଥିବା ରେନକୋଟ କିଣନ୍ତୁ ନାହିଁ। କିଛି ବ୍ୟକ୍ତି ରେନକୋଟ କିଣିଲା ବେଳେ ବାଛି ବାଛି ଗୋଡ଼ ଯାଏ ପଡ଼ୁଥିବା ରେନକୋଟ କିଣିଥାନ୍ତି। ଏପରି ଲମ୍ବା ରେନକୋଟ ପିନ୍ଧିବା ଦ୍ୱାରା ଆପଣଙ୍କ ହାଇଟ୍ କମ୍ ଲାଗିଥାଏ। ରେନକୋଟ କିଣିଲା ବେଳେ ରଙ୍ଗରେ ବିଶେଷ ଧ୍ୟାନ ଦିଅନ୍ତୁ। ରେନକୋଟ କିଣିଲା ବେଳେ ଧ୍ୟାନ ରଖନ୍ତୁ ଯେପରି ଅଧିକା ଲାଇଟ୍ କଲର୍ର ନ କିଣିବାକୁ, ଲାଇଟ୍ କଲର୍ ପାଣିରେ ବହୁତ ଶୀଘ୍ର ଖରାପ ହୋଇଯାଇଥାଏ। କେଉଁ ଟାଇପ୍ର କିଣିବେ ରେନକୋଟ? ଯଦି ଆପଣ ରେନକୋଟରେ ଡିଫରେଣ୍ଟ ଲୁକ୍ରେ ନଜର ଆସିବାକୁ ଚାହୁଁଛନ୍ତି ତେବେ ଏହାର ଟାଇପ୍ରେ ଧ୍ୟାନ ଦିଅନ୍ତୁ। ଆଜିକାଲି ରିଭର୍ସିବଲ୍ ରେନିକୋଟ, ପୋଚୋ ଷ୍ଟାଇଲ୍ ରେନିକୋଟର ଅଧିକ ଟ୍ରେଣ୍ଡ ଚାଲିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ପ୍ରକୃତି ଭିତରେ ଲୁଚି ରହିଛି ସୁସ୍ଥ ରହିବାର ମନ୍ତ୍ର। ନାନା ଜଟିଳ ରୋଗର ପାଇବେ ସରଳ ଉପଚାର, ଭରସା ଯୋଗାଇଛି ପ୍ରାକୃତିକ ଆୟୁର୍ବେଦ ଚିକିତ୍ସା। ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସହଜରେ ଦୂର ହେବ, ଖୁସି ଖୁସିରେ ବିତାଇ ପାରିବେ ନିରୋଗ ଜୀବନ। କଥା ହୁଅନ୍ତୁ ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ଶୁଭମ୍ ଶ୍ରୀ ସାବତଙ୍କ ସହିତ, ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୁର୍ବେଦ ହିଁ ସମାଧାନ।